ଆପଣ କେଉଁ ଘରେ ରହୁଛନ୍ତି ଏକ୍ଜାକ୍ଟଲି, ଆପଣ ଆମ ଯେଉଁ କ୍ୟାମେରା ସହଯୋଗୀ ସେଠି ଅଛନ୍ତି, ଟିକେ ଘରର ଚିତ୍ର ଦେଖାଇବେ, ତାପରେ ଆପଣ କହିବେ ଯେ ଆବେଦନ କରିଥିଲେ କେଉଁଠି କାହା କାହା ପାଖକୁ ଯାଇଛନ୍ତି, କାହିଁକି ଆପଣଙ୍କୁ ଘର ମିଳୁନି ପକ୍କା ଘର। ସୁନାରାମ ବାବୁ ଆଜ୍ଞା ସାର୍, କୁହନ୍ତୁ। ସାର୍ ଆମେ ପ୍ରଥମେ କ'ଣ କଲେ ନା, ଆମେ ଏ ଯେ ଯେଉଁ ପ୍ରଶାସନ ଅଛନ୍ତି, ପ୍ରଥମେ ଆମେ ମନେକର ୱାର୍ଡ଼ ମେମ୍ବର ପାଖକୁ ଯିବା, ସିଏ ପ୍ରଥମେ କହିବେ ତୁମର ଜମିର ପଟା ନାହିଁ, ତୁମେ କେମିତି ପାଇବ ପକ୍କା ଘର କେମିତି ପାଇବ। ତ ଆମେ ବାଧ୍ୟ ହେଇକି ନିରାଶ ହେଇକି ଫେରୁଛୁ। ତା ଉପର ଲେବୁଲକୁ ବି ଗଲେ ସେ ଗୋଟିଏ କଥା ଆସୁଛି, ଆପଣଙ୍କର ଜମିର ପଟା ନାହିଁ। ଯେହେତୁ ସରକାର ଆମକୁ ଉଠେଇ ଦେଇକି ଏଇଠି ରାସ୍ତା ପାଖରୁ ତାଙ୍କର ରୋଡ଼ କାମ ଯେତେବେଳେ ହେଲା, ଉଠେଇ ଦେଇ ଆମକୁ ଏଇ ଜାଗାରେ ରଖିଲେ, କହିଲେ ତୁମେ ଘର କର, ତୁମର ପଟା ହେବ। କିନ୍ତୁ ଦୀର୍ଘ 9 ରୁ 10 ବର୍ଷ ହେଲା କୌଣସି ପଟାର ଦେଖା ଦର୍ଶନ ନାହିଁ, କିମ୍ବା କୌଣସି ସାମାନ୍ୟ ପିଲାଟିଏ ପାଠ ପଢ଼ିବାକୁ ଗଲେ ତା'ର ଯେଉଁ ଜାତି ସାର୍ଟିଫିକେଟ୍ ଦରକାର ହେଉଛି ସେଇଟା ମଧ୍ୟ ସରକାର ଦେଇପାରୁନାହାନ୍ତି, ଯାହାଫଳରେ ପିଲାମାନେ ବି ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଆଚ୍ଛା, ନାଇଁ ଆପଣଙ୍କର ପଟା ନାହିଁ ବୋଲି ଘର ମିଳୁନି? ନାଇଁ ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି, ଅଟକଉଛି। ସରକାର କହୁଛନ୍ତି ଯେଉଁମାନେ ଭୂମିହୀନ, ଯାହାଙ୍କ ନିଜ ନାଁରେ କିଛି ଜମି ନଥିବ, ପଟା ନଥିବ, କିଛି ନଥିବ, ଯିଏ ଭୂମିହୀନ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଅଗ୍ରାଧିକାର ଭିତ୍ତିରେ ଆଗ ଚିହ୍ନଟ କରାଯିବ, ଜମି ଦିଆଯିବ, ତାପରେ ପକ୍କା ଘର ଦିଆଯିବ। ଇଏ ବ୍ୟବସ୍ଥା ରାଜ୍ୟରେ ଅଛି ଏବଂ ଚିହ୍ନଟ ହେଉଛି। ପ୍ରଥମେ ଯାହା ତଥ୍ୟ ସରକାର ଦେଇଥିଲେ, 50,000 ସେମିତି ଚିହ୍ନଟ ହୋଇଥିଲେ ପରିବାର, ଏବେ ସୁଦ୍ଧା ପାଖାପାଖି 30,000 ଦେଇଦେଇଛନ୍ତି ଘର କହୁଛନ୍ତି, 20,000 ଅଛନ୍ତି ବା 21,000 ଅଛନ୍ତି ଯେଉଁମାନେ ଭୂମିହୀନ। ଆପଣ ତ ସେଇ ଭୂମିହୀନ ଭିତରେ ଯାଉଛନ୍ତି, ଆପଣଙ୍କୁ ତ ପ୍ରାୟୋରିଟି ବେସିସ୍ରେ ଘର ମିଳିବା କଥା, କାହିଁକି ମିଳୁନି, କେଉଁଠି ଅସୁବିଧା ରହୁଛି ବୋଲି ଆପଣ ଜାଣୁଛନ୍ତି? ଆଜ୍ଞା, କେଉଁଠୁ ମିଳୁଛି ଆମେ ତ ଜାଣିପାରୁନେ। ସେପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଆଦିବାସୀଙ୍କର ଉନ୍ନତି କରିବି, କିନ୍ତୁ ହୁଏତ ତାଙ୍କ ଉନ୍ନତିଟା କାଗଜ କଲମ ରହୁଥିବ, କିନ୍ତୁ ଲୋକଙ୍କ ପାଖକୁ ସେ ଉନ୍ନତି ପହଞ୍ଚି ପାରୁନି। ତାଙ୍କର ଯେଉଁ ଆସିଷ୍ଟାଣ୍ଟ ରହୁଛନ୍ତି ଯେ ନିର୍ବାଚିତ ହୋଇ, ସେମାନେ ହୁଏତ ଅଣଦେଖା କରୁଛନ୍ତି ଆମକୁ, ସେଇଟା ଆମେ ଜାଣିପାରୁନୁ କେଉଁ ହିସାବରେ ଆମକୁ ମିଳୁନି। ପ୍ରଥମତଃ ଆମେ ଯେଉଁଠିକି ଗଲେ ସେ ଆମକୁ କହୁଛନ୍ତି ତୁମର ପଟା ନାହିଁ, କୌଣସି କାମ ହୋଇପାରିବନି। ସାମାନ୍ୟ ଇଲେକ୍ଟ୍ରିଟା କନେକ୍ସନ୍ ହେଲା ବେଳକୁ ପଟା ମାଗୁଛନ୍ତି, ଯାହାଫଳରେ ଆମେ ଇଲେକ୍ଟ୍ରିକ୍ କନେକ୍ସନ୍ ବି ନେଇପାରୁନୁ। ଆପଣ କାହାକୁ କାହାକୁ ଭେଟିଛନ୍ତି, ସରପଞ୍ଚ, ଜିଲ୍ଲାପାଳ, ବିଧାୟକ, କାହାକୁ ସବୁ ଭେଟିଛନ୍ତି? ଆମେ ସାର୍ ପ୍ରଥମେ ତଳ ସ୍ତର ଲୋକଙ୍କୁ ଭେଟିଲେ, ପ୍ରଥମ ସରପଞ୍ଚକୁ ଭେଟିଛେ, ତାପରେ ତହସିଲଦାର ପାଖକୁ ଯାଇଛେ, ଯାହାଫଳରେ କି ଆମେ ନିରାଶ ହେଇକି ଫେରିଛେ ଉଭୟଙ୍କ ପାଖରୁ। ସରପଞ୍ଚ ତହସିଲଦାରଙ୍କୁ ଆପଣ ଭେଟିଛନ୍ତି, ଠିକ୍ ଅଛି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।